ଏଡ଼େ ବଡ଼ କୋବିଟେ ଦେଖିକି ଭାବୁଛନ୍ତି କି ମୁଁ କ'ଣ କରିବି ବୋଲି? ଠିକ୍ ଭାବିଛନ୍ତି। ଆଜି ଆମେ କରିବା ଚିଲି କୋବି। ସେଥିପାଇଁ ଆମେ କୋବି ଗୁଡ଼ିକୁ ଛୋଟ ଛୋଟ କାଟି ନେବା ଆଉ ଚିଲି କୋବିରେ ପକାଇବା ପାଇଁ ଏଇସବୁ ସାମଗ୍ରୀ ଆମେ ପ୍ରସ୍ତୁତ କରିନେବା। ଏବେ କୋବିକୁ ପାଣିରୁ ଛାଣିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ଅଦା ରସୁଣର ଛେଚା, ଗୋଟେ ଚାମଚ ସୋୟା ସସ୍, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ବଡ଼ ଚାମଚ ମଇଦା ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। କୋବି ଭଲ ଭାବରେ ଗୋଳେଇ ହେଇସାରିବା ପରେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇ ସେଥିରେ କିଛି ତେଲ ଦେଇ ଗରମ କରିନେବା। ଆଉ ତେଲ ଆମର ଭଲ ଭାବରେ ଗରମ ହେଇସାରିଲା ପରେ କୋବି ଗୁଡ଼ିକୁ ଗୋଟେ ଗୋଟେ ଦେଇ ଲାଲ ହେବା ପର୍ଯ୍ୟନ୍ତ ଛାଣି ନେବା। ଏଇଠି କୋବି ଗୁଡ଼ିକ ଆମର ଲାଲ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍ରେ ଟିସ୍ୟୁ ପେପର୍ ଦେଇ କାଢ଼ି ଆଣିବା। ଏଇ ସେମ୍ ପ୍ରୋସେସ୍ରେ ସବୁ କୋବି ଗୁଡ଼ିକୁ ଆମେ ଛାଣି ନେବା। ଏବେ ମସଲା ଗୋଳେଇବା ପାଇଁ ଆମେ କଡ଼େଇରେ କିଛି ତେଲ ଦେଇ ସେଥିରେ 2ଟା କଞ୍ଚା ଲଙ୍କା ଦେଇଦେବା। ଏବେ କାଟିକି ରଖିଥିବା କ୍ୟାପ୍ସିକମ୍କୁ କିଛି ସମୟ ଭାଜି ନେବା। କ୍ୟାପ୍ସିକମ୍ ଆମର ଅଳ୍ପ ଭାଜି ହେଇସାରିଲା ପରେ ସେଥିରେ ଛଡ଼େଇ ରଖିଥିବା ରସୁଣ ଗୁଡ଼ିକୁ ଦେବା। ଏବେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ଦେଇ ଆଉ କିଛି ସମୟ ଭାଜିବା। ଏବେ ପିଆଜ ଆଉ କ୍ୟାପ୍ସିକମ୍ ଆମର ଭଲ ଭାବରେ ଭାଜି ହେବା ପାଇଁ ସେଥିରେ ଆମେ କିଛି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇ ଦେବା ଆଉ ତାକୁ କିଛି ସମୟ ଏପଟ ସେପଟ କରି ଭାଜି ନେବା। ଏବେ ସେଥିରେ ଆମେ ଆବଶ୍ୟକ ପରିମାଣର ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍ ଦେଇ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ କିଛି କର୍ଣ୍ଣଫ୍ଲୋର୍ ଗୋଟେ ଗିନାରେ ଦେଇ ତାକୁ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା ଆଉ ଆମର ଗ୍ରେଭି ଗାଢ଼ା ହେବା ପାଇଁ କର୍ଣ୍ଣଫ୍ଲୋର୍କୁ ସେଥିରେ ଆଡ଼୍ କରିଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର କର୍ଣ୍ଣଫ୍ଲୋର୍ ଗୋଳା ହେଇକି ଫୁଟି ସାରିଲା ପରେ ଛାଣିକି ରଖିଥିବା କୋବି ଗୁଡ଼ିକୁ ସେଥିରେ ପକାଇ ଭଲ ଭାବରେ ଗୋଳେଇ ଦେବା। କୋବିକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ସାରିବା ପରେ ଭଲ ଫ୍ଲେଭର୍ ଆସିବା ପାଇଁ ଆମେ କିଛି ଧନିଆ ପତ୍ର କାଟିକି ଦେଇଦେବା। ଏବେ ରେଡ଼ି ହେଇଗଲା ଗରମା ଗରମ ଚିଲି କୋବି।